ବ୍ଲକ ସ୍ତରୀୟ ବିଜ୍ଞାନ ଏବଂ ପରିବେଶ ମେଳା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପୋଷି ଉଚ୍ଚ ବିଦ୍ୟାଳୟ ପରିସରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷୟତ୍ରୀ ସତ୍ୟଭାମା ମୁଣ୍ଡା ତାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ଏବିଓ ସଚ୍ଚିଦାନନ୍ଦ ସେଠୀ, ପ୍ରକାଶ କୁମାର ରାୟ ପ୍ରମୁଖ ଯୋଗଦେଇ ଶିଶୁଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜ୍ଞାନ ମେଳାରେ ପାଟଣା ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ମୋଟ 76 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ତନ୍ମଧ୍ୟରୁ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଚୟନ କରାଯାଇଥିଲା। ଶେଷରେ ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ପାର୍ଥସାରଥୀ ବେଜ, ପ୍ରମୋଦ କୁମାର ମହାନ୍ତ, କପିଳଚନ୍ଦ୍ର ଦାସ, ବୀରମୋହନ ଦ୍ୱିବେଦୀ, ବିଭୀଷଣ ଦଳଦଶିଆ, ଦିବାକର ବେହେରା, ସୁଶାନ୍ତ କୁମାର ମହାନ୍ତ, ଲକ୍ଷ୍ମଣ ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ OTNTV। ବର୍ତ୍ତମାନ ମଧ୍ୟ ଆମ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଆମେ ସେମାନଙ୍କୁ ସାଙ୍ଗ କରିବା ସୂଚନା ପ୍ରଦାନ କରିବେ। ରଞ୍ଜନ ବାରିକ, ମୋର ସ୍କୁଲ ନାମ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନ୍ଦେଇପୋଷି। ମୋର ପ୍ରୋଜେକ୍ଟର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ ଏବଂ ସୌରଶକ୍ତି ଦ୍ୱାରା ସେହି ଜଳର ବିନିଯୋଗ। ପ୍ରଥମେ ଆମ ଛାତ ଉପରେ ଯେଉଁ ପାଣି ପଡ଼ୁଛି ସେ ବେକାରରେ ନଷ୍ଟ ହେଉଛି ସୌରଶକ୍ତି। ତା'ପରେ ବିଭିନ୍ନ ଉପାୟରେ ଆମେ ସେ ପାଇପ୍ ଦ୍ୱାରା ତାକୁ ବିଭିନ୍ନ ଉପାୟରେ ଆମେ ସାହାଯ୍ୟରେ ଏକ ପାଣି ପମ୍ପ ଦ୍ୱାରା, ତା'ପରେ ଆମେ ଯେଉଁ ବର୍ଷା ପଣ କରୁଛି ନଷ୍ଟ ନେବା ପାଇଁ ଆମେ ଗୋଟେ କୂଅ କରାଯାଇଛି। ସେଠି କୂଅରୁ ଯିବୁ ମୋଟର ସାହାଯ୍ୟରେ ସୌରଶକ୍ତି, ଆମର ସେଠି ବିଦ୍ୟୁତ ଅଯଥା କିଛି ଖର୍ଚ୍ଚ ହେବ ନାହିଁ, ଆଉ ତାଦ୍ୱାରା ବିଦ୍ୟୁତ ଖର୍ଚ୍ଚ ହେବ ନାହିଁ ଆଉ ଏବଂ ତାଦ୍ୱାରା ମୋଟର ସାହାଯ୍ୟରେ ପାଣି ଦେଇ ଭୂମିରେ ଚାଷ କରିପାରିବା।